NEP 2020 ଅନୁଯାୟୀ ଏକ 5 ଦିବसीୟ ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବାବା ମୁକୁନ୍ଦ ଦାସ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ ସମ୍ମାନିଆ BO ମହୋଦୟା ଶ୍ରୀମତୀ ସଂଯୁକ୍ତା ମହାପାତ୍ର ଓ CRCC ଶ୍ରୀଯୁକ୍ତ ନରେନ୍ଦ୍ରନାଥ ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏଥିରେ RP ଭାବରେ ଶ୍ରୀ ନିମାଇ ଚରଣ ସାହୁ, ଶ୍ରୀ ଅନନ୍ତ କୁମାର ପଣ୍ଡା, ଶ୍ରୀ ରବିନାରାୟଣ ସାହୁ ଓ ଶ୍ରୀମତୀ ମିନତୀ ନାୟକ ଯୋଗଦାନ କରିଥିଲେ। Happy